ବୋଉ ମୁଁ ଟିକେ ଘରକୁ ଟିକେ ଯାଇଥାନ୍ତି ଘରେ କାମ ଟିକେ ଅଛି ଆଉ 2-3 ଦିନ ଯାଇକିରି ପଳେଇ ଆସିବି ଆଉ ରହିକି। ହଉ ହଉ ଦେଇ ମୁଁ ରୋଷେଇ କରିଦେଇଛି ହେଲା ଆଉ ମୁଁ ଘରକୁ 2-3 ଦିନ ପାଇଁ ଯିବି ଏବେ ଯାଇକିରି ପଳେଇ ଆସିବି ଆଉ ତମେ ଟିକେ ବାପା ବୋଉଙ୍କ ଧ୍ୟାନ ରଖୁଥିବ ଆଉ ହେଲା। ହଁ ଯା ଆରେ ବାପା ମାଛ ଆଣିଛନ୍ତି ଆକୁ ଟିକେ ନେଲୁ ରୋଷେଇ କରିଦେବୁ। ହଉ ହଉ ମତେ ରଖ ମୁଁ ଯାଏ ଆସେ। ଇଏ ଖାଲି ମୋରି ଜୀବନକୁ ଖାଇବେ ସବୁବେଳେ କହିବେ ଏସା କରେ ତେସା କରେ ମତେ ଖଟେଇ ଖଟେଇକି ଏ ଘରେ ମାଇଦେ। ତେବେ କଣ ସବୁବେଳେ ଏମିତି ଖାଲି ଏଇ ଟିଭି କି ଦେଖୁଥିବ ଆଉ ଘରେ କୋଉ କାମ କରିବନି ଉତ୍ତୁଳା ଦୁଧରେ ଟିକେ ପାଣି ପକେଇବନି ତମେ କିଛି କରିପାରିବନି। ସାନ ବୋଉକୁ ବାପ ଘର ପଠେଇଦେଲ ମୁଁ ରହିକିରି ଏଠି ରୋଷେଇବାସ କରିକି ଦେବି ଏଠି ଖଟି ଖଟିକିରି ମରିବି ମୁଁ ଆଉ କିଛି କରିପାରିବିନି। ତମର କଣ କଲେ କର ନ କଲେ ନାହିଁ ମୁଁ କିଛି ରୋଷେଇବାସ କିଛି କରିପାରିବିନି। ଆଉ କଣ କରୁଛ? ଏଇ ବସି ମୋବାଇଲ ଦେଖୁଥିଲି ଆଉ କେତେବେଳେ ଆସିଲୁ? ଏବେ ଜଷ୍ଟ ଆସି ପହଞ୍ଚିଲି ଆଉ। ଓହୋ କଣ ହେଇଛି ଜାଣିଛୁ? କଣ ହେଇଛି? ତେବେ କଣ ସବୁବେଳେ ଏମିତି ଖାଲି ଏଇ ଟିଭି କି ଦେଖୁଥିବ ଆଉ ଘରେ କୋଉ କାମ କରିବନି ଉତ୍ତୁଳା ଦୁଧରେ ଟିକେ ପାଣି ପକେଇବନି। ଆଉ ତମେ ଟେନସନ ନିଅନି ମୁଁ ଟିକେ ଯାଉଛି ଅପାଙ୍କୁ ଟିକେ ପଚାରିକି ଆସେ ହେଲା ତମେ ଏଠି ବସିଥାଅ। ଦେଇ କେତେବେଳେ ଆସିଲୁ? ମୁଁ ମୋର ଯେତେବେଳେ ଆସିଲି ଯାହା କଲି ତମେ ସେ କଥାରେ କିଛି ମୁଣ୍ଡ ପୁରାଅନି। ତମେ ଯାହା କରୁଛ ଭଲ କରୁଛ। ସେ ବୋଉଙ୍କୁ ଏମିତି ସବୁ କଣ କହିଛ ସବୁ ସେ ଏମିତି କଣ ମନ ଦୁଃଖ କରି କାନ୍ଦୁଛନ୍ତି ବସିକିରି। ତମେ ଯଦି ବଡ ହେଇକିରି ଏମିତି ଯଦି କରିବ ସମସ୍ତଙ୍କ ସାଙ୍ଗରେ ଆଉ ମୁଁ ତମଠୁ କଣ ଶିକ୍ଷା ଶିଖିବି? ତମେ ଓଲଟି ମତେ ଶିଖିବା କଥା ମୁଁ ଓଲଟି ତମକୁ ଶିଖଉଛି ଛାଡ ଆଉ କଣ କହିବି।